ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି ମିଳିଛି। ଅନୁମୋଦନ ମିଳିଲେ ବିଧାନ ପରିଷଦ ଗଠିତ ହେବ। ବଜେଟ୍ ଅଧିବେଶନ ନେଇ ବିଜେଡି ସଂସଦୀୟ ଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଲୋକସଭା ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ସେହିଭଳି ବଜେଟ୍ ଅଧିବେଶନ ପାଇଁ ରଣନୀତି ବି ପ୍ରସ୍ତୁତ ହୋଇଛି। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା କରିବାକୁ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହାସହ ଏନ୍ପିଆର୍ରେ ଓବିସି ଓ ଏସ୍ସିବିସିଙ୍କୁ ଯୋଡ଼ିବାକୁ କେନ୍ଦ୍ର ନିକଟରେ ଦାବି କରିବ ବିଜେଡି। ଲେଜିସ୍ଲେଟିଭ୍ କାଉନ୍ସିଲ୍ ଇଜ୍ ଅଲରେଡ଼ି ଅନ୍ ଦି ଆନ୍ଭିଲ୍ ଏଜ୍ ଫାର୍ ଏଜ୍ ଦ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଇଜ୍ କନ୍ସର୍ନ। ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ୍ କାଉନ୍ସିଲ୍, ଯେଉଁଟା ବାଇ ଦ ୱେ ଇଜ୍ ଅ ୟୁନାନିମସ୍ ରେଜୋଲ୍ୟୁସନ୍ ଅଫ୍ ଦି ଓଡ଼ିଶା ଆସେମ୍ବ୍ଲି, ଇଏ ଗୋଟେ ପାର୍ଟି ପୋଜିସନ୍ ନୁହଁ। ବିଜେଡ଼ି, ବିଜେପି, କଂଗ୍ରେସ ସବୁ MLA ମିଶିକରି ୟୁନାନିମସ୍ଲି ପାସ୍ କରିଛନ୍ତି ରେଜୋଲ୍ୟୁସନ୍। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। ଅଲ୍ ଶେଡ୍ସ ଅଫ୍ ପଲିଟିକାଲ୍ ଓପିନିଅନ୍ ଇନ୍ ଓଡ଼ିଶା ଡିଜାୟର୍ ଅ ଲେଜିସ୍ଲେଟିଭ୍ କାଉନ୍ସିଲ୍। ଏନ୍ପିଆର୍ରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। 13(2)ରେ ଗୋଟେ ପ୍ରୋଭିଜନ୍ ଅଛି ଯାହାର ସେଥିରେ ଡିଟେଲ୍ ଦିଆଯିବ, ସେ ନିଜର ବାପା ମାଆ କେଉଁଠି ଜନ୍ମ ନେଇଥିଲେ ତା'ର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ ଇଟ୍ସ ଅପ୍ସନାଲ୍, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫାସାଇଜ୍ କରିଛନ୍ତି, ଯେଉଁ କାଷ୍ଟ କ୍ୟାଟେଗୋରିରେ ଦିଆହେଉଛି SC/ST, ସେଠି ଆଉ ଗୋଟେ ଆମେ ଆଡ୍ କରିବା ଉଚିତ OBC। ରେଲୱେଜ୍ର ଯେଉଁ ପ୍ରୋଜେକ୍ଟ, ପେଣ୍ଡିଂ ପ୍ରୋଜେକ୍ଟ, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତା'ର କଷ୍ଟ ବେୟର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ ଦ୍ୟାଟ୍ ଇଜ୍ ଏ ରେଭଲ୍ୟୁସନାରୀ, ନୋ ଅଦର ଷ୍ଟେଟ୍ ହାଜ୍ ଡନ୍ ଦ୍ୟାଟ୍ ଏକ୍ସେପ୍ଟ ଓଡ଼ିଶା ଅଣ୍ଡର ନବୀନ ପଟ୍ଟନାୟକ ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସ୍କୁ ଏକ୍ସପେଡାଇଟ୍ କରିବାକୁ ଦ୍ୟାଟ୍ ନମ୍ବର ୱାନ୍, ଆଣ୍ଡ୍ ଆଇ ହୋପ୍ ରେଲୱେ ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡ ମିଳିବ। ସଂସଦରେ ଦଳର ସାଂସଦଙ୍କ ପ୍ରଦର୍ଶନ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏକ ସ୍ୱତନ୍ତ୍ର ପରଫର୍ମାନ୍ସ ଚାର୍ଟ ପ୍ରସ୍ତୁତ କରାଯାଇଛି। ଗୃହରେ ସାଂସଦଙ୍କ ପ୍ରଦର୍ଶନ, ଉପସ୍ଥାନ ଓ ବିଧାୟକଙ୍କ ସହ ସମନ୍ୱୟ ପରଖିବେ ମୁଖ୍ୟମନ୍ତ୍ରୀ। ଦଳର ବିଧାୟକ ସାଂସଦ ପରସ୍ପର ସହ ସହଯୋଗରେ ଦଳ କିପରି ବିକାଶ କରିବ ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ପାର୍ଲାମେଣ୍ଟରେ ଯାହା ପରଫର୍ମାନ୍ସ ହେଇଛି, ଷ୍ଟାର୍ଟ କ୍ୱେଶ୍ଚିନ୍ସ, ଅନ୍ଷ୍ଟାର୍ଟ କ୍ୱେଶ୍ଚିନ୍ସ, କେତେ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି, କେତେ ପ୍ରାଇଭେଟ୍ ମେମ୍ବର ବିଲ୍ କରିଛନ୍ତି, ସେଇଟା ବେସିସ୍ରେ ମୁଖ୍ୟମନ୍ତ୍ରୀ କଲେ, ଗୋଟେ ରିଭ୍ୟୁ କଲେ। ପ୍ରତ୍ୟେକ ଜଣ ସାଂସଦଙ୍କ ପାଇଁ ଗୋଟିଏ ଟ୍ରାକିଂ ସିଷ୍ଟମ୍ କରାଯାଇଛି ଏବଂ ଏହି ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ, ଧରନ୍ତୁ ମୁଁ ଜଣେ ସାଂସଦ ଭାବରେ ମୋ ପର୍ଫର୍ମାନ୍ସ ପାର୍ଲାମେଣ୍ଟରେ କେମିତି ରହୁଛି, ସେ ଆପଣଙ୍କର ପ୍ରଶ୍ନ ହେଉ, ଷ୍ଟାର୍ଟ ଷ୍ଟାର୍ଟ କ୍ୱେଶ୍ଚିନ୍ସ ହେଉ, ଡିବେଟ୍ ହେଉ, ପାର୍ଟିସିପେସନ୍ ହେଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି। ଏମ୍ଏଲ୍ଏମାନଙ୍କ ସହିତ ମୋର କୋଡ଼ିନେସନ୍ ତ ଇଲେକ୍ସନ୍ ପୂର୍ବରୁ ଚାଲିଛି। ଏକାଠି ବୁଲିଥିଲୁ, ପ୍ରଚାର କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ କ୍ରମେ 50 ଲକ୍ଷ ଟଙ୍କା ଲେଖା ଆମେ ଦେଇଛୁ ପ୍ରୋଜେକ୍ଟ, ତାହେଲେ ଏମିତି କିଛି ଅସୁବିଧା ନାହିଁ। ସଂସଦରେ 2ଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ହେବ। ପ୍ରଥମ ପର୍ଯ୍ୟାୟ January 31 February 11, ଦୁତୀୟ ପର୍ଯ୍ୟାୟ ରହିଛି March 2 to April 3 ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ TV।